हेलो फ्रेंड्स, वेलकम टू माय यूट्यूब चैनल। गुड मॉर्निंग। केमिति अच्छा समस्ते? आशा करती ଆପଣ ଭଲ ଥିବେ। ମାନେ ସବୁ ଭଲରେ ଅଛ, କିନ୍ତୁ ମୋ ଦେହ ବହୁତ ଖରାପ ଅଛି। ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ମୋ ଭଏସ୍ରୁ ଜାଣିପାରୁଥିବେ। ଆଉ ଏ ଝିଅଟା ଘରକୁ ଯିବ। ସକାଳୁ ସକାଳୁ ସବୁ ହେଉଛି ମୋର ତ ଉଠିକି ମୁହଁ ଧୋଇକି ବାସ୍ ଭିଡ଼ିଓ ବନଉଛି। ମୋର କିଛି କାମ ଧନ୍ଦା ନାହିଁ। କେତେବେଳେ ଯିବୁ ଘରକୁ? କେତେବେଳେ ଘରକୁ ଯିବୁ କହୁନୁ? କେତେବେଳେ ଯିବୁ? ସେ କହୁନି, ତାକୁ ଲାଜ ଲାଗୁଛି। କେତେବେଳେ ଯିବୁ? ଏବେ ବାସ୍ ଯିବ। ସେ ସକାଳ ଆସିକି 6ଟା ବାଜିଛି, ସେ ଯିବ ଘରକୁ। କାଲିଠୁ ବାହାରିଲାଣି, କାଲି ଯାଇପାରିଲାନି, ରାତି ଯାଇଥିଲା।